ଖଣି ଲୁଟ୍ କରି ମାଫିଆ ମାଲାମାଲ। ମାଫିଆଙ୍କୁ ସାଥ ଦେଇ ଦଲାଲ ବି ମାଲାମାଲ। ଆଉ କିଛି ସ୍ୱାର୍ଥ ପାଇଁ ସରକାରୀ ମାଲ ଚୋରି କରିବାରେ ଏହି ମାଫିଆ ଓ ଦଲାଲଙ୍କୁ ପୂର୍ଣ୍ଣ ସହଯୋଗ କରୁଛନ୍ତି ସରକାରୀ ବାବୁ ଆଉ ନେତା। सरकार का माल दरिया में डाल ପ୍ରତିଯୋଗିତାରେ ତଳଠୁ ଉପର ଯାଏ ସରିଆ। କଟକ ଜିଲ୍ଲା ବାଙ୍କିରେ ଚାଲିଛି ବେଧଡ଼କେ ବାଲି ଚୋରା ଚାଲାଣ। ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ। ଚୋରା ବାଲି ନେଇ ଶହ ଶହ ଟ୍ରକ୍ ଯିବା ଆସିବାରେ ଅଚଳ ହୋଇଗଲାଣି ରାସ୍ତାଘାଟ ଆଉ ନଦୀବନ୍ଧ। ସେପଟେ ସରକାରଙ୍କର ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହାନି ଘଟୁଛି। ଫଳରେ ଦେଖା ଦେଇଛି ଜନ ଅସନ୍ତୋଷ। ବାଙ୍କିରେ ରହିଛି ପାଞ୍ଚଟି ନିଲାମଧାରୀ ବାଲିଘାଟ। ଏଥିମଧ୍ୟରୁ ଗୋଟିଏ ଦୁଇଟି ବାଲିଘାଟର କାଗଜପତ୍ର ସଠିକ୍ ଥିବାବେଳେ ବିଭିନ୍ନ କାରଣକୁ ନେଇ ଅନ୍ୟଗୁଡ଼ିକ ବନ୍ଦ ରହିଛି। ସୁନାଦେଇ ଓଷ୍ଟିଆଘାଟ ବାଲିଘାଟ କାଗଜପତ୍ର ଠିକ୍ ନଥିଲେ ବି ରାତି ଅଧିଆ ଚାଲିଛି ଚୋରା ବାଲି ଚାଲାଣ, ଯାହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ଜାହିର କରିଛନ୍ତି। ଇଏ ହେଉଛି ସୁବର୍ଣ୍ଣ ଆନନ୍ଦପୁର ସୁବର୍ଣ୍ଣପୁର ମଝିରେ, ଯେଉଁଠି ନ ହେବା କଥା ସେଇଠି କରିଛନ୍ତି ବାଲିଘାଟ। ଆଉ ରାତିରେ ତ ଏମିତି ବାଲିଘାଟ ଚୋରାରେ ଏମିତି ଉଠୁଛି ବାଲି। ଆଉ ରୋଡ଼ ବି ଏମିତି ଖରାପ ହେଇକି ଅଛି, କାହିଁକିନା ହଁ, ବନ୍ଧ ବି ଆପଣ ଦେଖିପାରୁଥିବେ, ବନ୍ଧ ମଝିରୁ ବନ୍ଧ କଟା ହେଇକି ବାଲି ଆସୁଛି। ଦିନରେ ଆସିପାରୁନି ବାଲି, ରାତିରେ ନେଉଛନ୍ତି। ଚୋରାରେ ବାଲି ଏଠି ଯିବା ଆସିବା ହେଉଛି। ଏଠି ପୋଲିସ କିଛି କରୁନି ନା ପଲିଟିସିଆନ୍ କିଛି କରୁନାହାନ୍ତି। କେହି ବି କିଛି ଏଠି ସମ୍ମୁଖୀନ ଅସୁବିଧାର ସମ୍ମୁଖୀନ କେହି କିଛି କରୁନାହାନ୍ତି। ନଦୀବନ୍ଧ ଦବି ଯିବାରୁ ବଢ଼ି ଆସିଲେ ବିପଦ ସୃଷ୍ଟି ହେବା ନିଶ୍ଚିତ। ଓସ୍ତିଆ ବାଲିଘାଟ ଓସ୍ତିଆରେ ନ ହେଇ ପରମିଶନ ନଥିବା ସୁବର୍ଣ୍ଣପୁରଠାରେ ବାଲିଘାଟ ହୋଇଥିବା ଅଭିଯୋଗ ହୋଇଛି। ବିନା କେୱାଇସି ଫର୍ମରେ ସୀମା ବାହାରୁ ଦୈନିକ ହଜାର ହଜାର ଟ୍ରିପ୍ ବାଲି ଉଠୁଥିବାରୁ ସରକାରଙ୍କ ରାଜସ୍ୱ ହାନି ନିଶ୍ଚିତ ହେଉଛି। ମାତ୍ର ବାଲି ମାଫିଆମାନେ ମାଲେମାଲ ହେଉଥିବା ବେଳେ ସରକାରୀ ବାବୁଙ୍କ ପକେଟ ମଧ୍ୟ ଗରମ ହେଉଛି। ଏନେଇ ସ୍ଥାନୀୟ ପ୍ରଶାସନକୁ ପଚାରିବାରୁ ଖଣି ବିଭାଗର ଦାୟିତ୍ୱ ବୋଲି କହି ନିଜକୁ ମୁକୁଳେଇ ଦେଇଛି। ତେବେ ଚୋରି ବାଲି ଚାଲାଣକୁ ରୋକିବାକୁ ପ୍ରଶାସନିକ ସ୍ତରରେ କଥା ହୋଇ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କଟକ ଅତିରିକ୍ତ ଜିଲ୍ଲାପାଳ। ହାଇୱା ହେରିକା ଯାଇକି ପୁରା ରୋଡ଼ ଫୋଡ଼ ସବୁ ପୁରା କାଦୁଅ କରିଦେଉଛନ୍ତି ବର୍ଷା ବର୍ଷି ହେଲେ। ଆପଣ ଆମେ ତ କ'ଣ କହିବୁ? ସିଏ ତ ତାଙ୍କ ଅନୁସାରେ ଏଠିକି ଆଣିଲେ ହାରି କ'ଣ ଗଣ୍ଡଗୋଳ ହେଲେ କି କ'ଣ ହେଲେ, ଆମେ ତ ଜାଣିନୁ ଠିକ୍ ସେ। ଏଠି ଅସୁବିଧା ହେଉଛି ଏଇଆ, ପୁରା କାଦୁଅ ହେଇଯାଉଛି ପୁରା। ଯେଉଁ ହାଇୱା ଯାଉଛି, ଧୂଳି ଫୁଳି ଉଡ଼ିକି ମାନେ ଏଇ ବର୍ଷା ବର୍ଷି ହେଲେ ପୁରା ଦଳି ଚକଟି ହେଇଯାଇକି ପୁରା ପଙ୍କ ଉଠେଇ ଦେଉଛନ୍ତି। ହଁ, ତେଣୁକରି ବଳ ଆମର ବଳ ନାହିଁ, ଧନ ବଳ ନାହିଁ କି ମାନେ ସିଆଡ଼େ ନେତା ବି ବଳ ନାହାନ୍ତି। ସେମାନେ ହେଉଛନ୍ତି ତାଙ୍କ ତାଙ୍କର ପାର୍ଟି ଥିଲେ, ତାଙ୍କର ଦଳ ଥିଲେ, ସେ ଯାହା କରିବେ ଏଇଆ। ଯଦି ଆମେ କମ୍ପ୍ଲେନ୍ କଲୁ, ରାତିରେ ଆମକୁ ଉଠେଇ ନେଇ କୁଆଡ଼େ ବେଉଷଣ କରିକି ଛାଡ଼ିଦେବେ। ହଁ, ଏଠି ବାଲିଘାଟ ହେଇଛି, ଗୋଟେ ଘାଇ କରୁଛନ୍ତି ବନ୍ଧରେ ବନ୍ଧରେ କରିଛନ୍ତି। ଯଦି ଆଜ୍ଞା ବାଲିଘାଟରେ ଯଦି ପାଣି ଆସିବ, ଏ ଗହିର ରହିବ କି ଆଜ୍ଞା? ଏ ଗହିର ନଷ୍ଟ ଫଷ୍ଟ ବାଲିଚର ହେଇଯିବ। ଆମର ଲାଭ କ'ଣ ଅଛି? ଆପଣ ତ ଯେଉଁ ତେଲିଆକୁ ହେଇ ତେଲରେ ତେଲ ତେଲ ଲଗାଉଥିବେ, ଆମେ ନୁଖୁରା ହେଇକି ଖାଇବା ବୁଲୁଥିବୁ।